ବୋଉ, ଆଜି ମୁଁ ମାର୍କେଟରୁ ଦହି ଆଉ ବାଇଗଣ ଆଣିଛି। ମୋ ପାଇଁ ଦହି ବାଇଗଣ କରିଦେ। ହଉ, କରିଦେଉଛି। ଆଜି ମୋର ଟିକେ ଦହି ବାଇଗଣ ଖାଇବାକୁ ଇଚ୍ଛା ହେଲା। ମାର୍କେଟରୁ ଆସିଲା ବେଳକୁ ମୁଁ ଦହି ଆଉ ବାଇଗଣ ନେଇକିରି ଆସିଥିଲି। ଆଉ ଏମିତିରେ ବି ଘରେ ବହୁତ ଦିନ ହେଲାଣି ଦହି ବାଇଗଣ ହେଇନି। ସେଥିପାଇଁ ଭାବିଲି ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରିବି ବୋଲି। ଚାଲନ୍ତୁ ଦେଖିବା ବୋଉ କେମିତି ବନଉଛି। ପ୍ରଥମେ ତ ସେ କିଛିଟା ବାଇଗଣକୁ ନେଇକି ଭଲସେ ଧୋଇକିରି କାଟି ନେଲା। ଆଉ ସେଥିରେ ଗୋଳେଇବା ପାଇଁ ଲୁଣ ହଳଦୀକୁ ଭଲସେ ମିଶେଇ କାଟିଥିବା ବାଇଗଣରେ ଭଲସେ ଗୋଳେଇବାକୁ ଲାଗିଲା। ସବୁ ଗୋଳା ଗୋଳି ସରିଲା ପରେ ଗୋଟିଏ ଜାଗାରେ ଅଳ୍ପ ଦହିକୁ ନେଇ ସେଥିରେ ଅଳ୍ପ ପାଣି ଆଉ ଲୁଣକୁ ପକେଇ ଭଲସେ ଗୋଳେଇ ନେଲା। ତାପରେ ଏପଟେ ଗ୍ୟାସ୍ ଲଗେଇ କଡେଇକି ବସି ସେଥିରେ ଅଳ୍ପ ତେଲକୁ ପକେଇ ନେଲା। ତେଲ ଗରମ ହୋଇସାରିବା ପରେ ସେଥିରେ ଗୋଳେଇ ରଖିଥିବା ବାଇଗଣକୁ ପକେଇ ଭାଜିବାକୁ ଲାଗିଲା। ଗୋଟେ ସାଇଡ୍ ଭଲସେ ଭାଜି ହୋଇ ସାରିବା ପରେ ଆଉ ଗୋଟେ ପଟ ସାଇଡ୍ କୁ ଓଲଟି ଭଲସେ ଭାଜି ନେଲା। ଭଲସେ ଭାଜି ହୋଇ ସାରିବା ପରେ ରେଡି ରଖିଥିବା ଦହିରେ ତାକୁ ପକେଇ ନେଲା। ସବୁ ବାଇଗଣ ପକେଇ ସାରିବା ପରେ କଡେଇରେ ଅଳ୍ପ ତେଲ ଦେଇ ପଞ୍ଚ ଫୁଟଣକୁ ଫୁଟେଇ ସେଥିରେ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ରକୁ ପକେଇ ଭଲସେ ଭାଜି ନେଲା। ଏବେ ଫୁଟଣ ଆମର ରେଡି ହୋଇ ସାରିଲାଣି। ତାକୁ ଦହି ବାଇଗଣରେ ପକେଇ ନେଲା। ଫୁଟଣ ପକେଇ ସାରିବା ପରେ ତାକୁ ଧୀରେ ଧୀରେ ଗୋଳେଇବାକୁ ଲାଗିଲା। ଭଲସେ ଗୋଳେଇ ସାରିବା ପରେ ତାକୁ ଗୋଟେ ପ୍ଲେଟ କୁ ବାହାର କରିନେଲା। ଏବେ ରେଡି ହୋଇଗଲାଣି ଆମର ଦହି ବାଇଗଣର ରେସିପି। ଆଉ ଡେରି ନକରି ଗରମ ଗରମ ଭାତ ସହିତ ମତେ ଆଣି ଦେଲା ଟେଷ୍ଟ କରିବାକୁ। ଆଉ ଆପଣ ବିଶ୍ୱାସ କରିବେନି, ଦହି ବାଇଗଣ ପୁରା ଜବରଦସ୍ତ ହଉଥିଲା। ଗରମ ଗରମ ଭାତ ସହିତ ଖାଇ ପୁରା ମଜା ଆସିଗଲା।